ଭାଇ ତୁ ପଛପଟେ କ'ଣ ଲୁଚେଇଛୁ? ନାଇଁ ରେ କିଛି ନାହିଁ। ଭାଇ ମୁଁ ଜାଣିଛି ତୁ ମୋ ପାଇଁ କିଛି ଆଣିଛୁ ନା, ତୁ ଲୁଚଉଛୁ ନା, ଖେଳୁ ଦେଖେଇଲୁ। ଭାଇ ତୋ ହାତର ବ୍ଲଡ, ତୋର କ'ଣ ହେଇଛି? ନାଇଁ ରେ କିଛି ନାହିଁ, ଜଷ୍ଟ ଆଞ୍ଚୁଡ଼ି ହେଇଛି ଆଉ। ଭାଇ ମତେ କିଛି ଲୁଚାଇଲାନି ତ? ଭାଇ ତୁ ମତେ କିଛି ଲୁଚଉଛୁ, ତୋର କ'ଣ ହେଇଛି ମତେ କହୁନୁ? ନାଇଁ ରେ ମୋର କିଛି ହେଇନି। ନା ମୁଁ କାଲି ଡକ୍ଟର ପାଖକୁ ଯିବି, ତାକୁ ଡାକିକି ଆଣିବି, ଆଉ ତୋର କ'ଣ ହେଇଛି ସିଏ ହିଁ ମତେ କହିପାରିବେ।